କଣ ତ ବୋପା ପ୍ରତିରିଶ ଅସଲ କଥାଟା ମୁଁ ଛାଡ଼ି ଦେଇଛି ପାଖକୁ ଆସ ମୁଁ ଦେଖୁଛି ନା ଭଳିଆ ବସେ ତୋ ବୋପା ଆସ୍ଥା ଭଳି ପିଲା ଲୋକ ତାପରେ ପଢିଲେ ପିଠୁ ମତ ହୁଏ ତାହେଲେ ଲାଗି ତାକୁ ପ୍ରତିଦିନ ସକାଳୁ ମୁଁ ଗୋଟିଏ ଗୋଟିଏ ଲକ୍ଷ୍ୟ ବାହାର କରୁଛି କାହିଁକି ତତେ ବାହା ହେବା ପାଇଁ ତୁ ତ ଚାହିଁଲି ମତେ ବାହା ହେବୁ ବାହା ହେବୁ ଶେଷରେ ଯାଇଛି ବାସ୍ତାଟା ପଛରେ ନା ପୁନଶ୍ଚ ସେଇ କଥା ଫେରିବ ପାଖକୁ ଆସେ କିଛି ଚାନ୍ସ ନାହିଁ ଇଚ୍ଛା ଅଛି ଢେର ମୁଁ କଣ କରିବି ସେଇଠି ଆମେ ବସିଥାନ୍ତେ ବଢିଆ ବଢିଆ କଥା ହେଇଥାନ୍ତେ ନା ନାଇଁ ହାତ ଉଠେଇଲୁ କାହିଁକି ହାତ ଉଠେଇଲୁ କାହିଁକି ହାତ ଉଠେଇଲୁ କାହିଁକି ରାଜ ହଉଛି ଗୋଟେ ବାଘ ତା ପାଇଁ ତାର ବାଳ ନାହିଁ ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ସ୍ୱୀକାର କରିବ କୃଷ୍ଣ